ବିନୟ ତ୍ରିପାଠୀ ଆଉ ଆମ ପରିବାରର ସମସ୍ତେ ଅଛନ୍ତି, ବୈଦିକ ବ୍ରାହ୍ମଣ ପରିଷଦ ସବୁ ବ୍ରାହ୍ମଣମାନେ ଏକାଠି ଅଛନ୍ତି। ହଁ, ଆମର ଏଇ 4-5 ଦିନ ତଳେ ସୋସିଆଲ ମିଡ଼ିଆରେ ଆମର ବାହାରିଥିଲା ଯେ ରାଜବୀର ନାମକ ଏକ ଛୋଟ ପିଲାଟେ ଯାହାକି ତାର ଶରୀର ଏତେ ଅସୁସ୍ଥ, ଡାକ୍ତରମାନେ ମଧ୍ୟ କହିଛନ୍ତି ତାକୁ ଯେ ଯଦି ଅଧିକା ପରିମାଣର ଯଦି ଇଞ୍ଜେକ୍ସନ ଦାମିକିଆ ଇଞ୍ଜେକ୍ସନ ନ ନିଆଯାଏ ତାହେଲେ ତାର ଦେହ ଶରୀର 15-20 ଦିନ ପର୍ଯ୍ୟନ୍ତ ପରେ ଆଉ ଇଏ ହେବନି। ହଁ, 16 କୋଟି ଟଙ୍କା, ହଁ ଏହା ଶୁଣାଯାଇଥିଲା। ତେଣୁକରି ଏତେ ଅସମ୍ଭବ ଜଣେ ଗରିବ ପରିବାର କେମିତି କରିପାରିବ, କେବଳ ପ୍ରଭୁ ହିଁ ସବୁ ମାନେ କରି ଚାହିଁଲେ ସବୁକିଛି ହେଇପାରିବ। ଏଇଥିରେ ଆମର ଅନୁଜମାନେ ସବୁ କହିଲେ ନାହିଁ ଭାଇନା ଆମେ ଗୋଟିଏ ଅଭିଷେକ କରିବା, ଯେହେତୁ ବ୍ରାହ୍ମଣ ପରିବାର, ବ୍ରାହ୍ମଣ ସମସ୍ତଙ୍କର କ'ଣ ଚାରିବର୍ଣ୍ଣର ଉନ୍ନତି ପାଇଁ, ଚାରିବର୍ଣ୍ଣ କଲ୍ୟାଣ ପାଇଁ ବ୍ରାହ୍ମଣ ସର୍ବଦା ସବୁବେଳେ ଆଗରେ ଅଛି। ତେଣୁକରି ଆମେ ସମସ୍ତେ ଆଜି କ'ଣ କରୁଛୁ ନା ପ୍ରଭୁ ଅଛନ୍ତି, ଭଗବାନ ଜଗନ୍ନାଥ ପ୍ରଭୁ ଆମର ପୁରୁଷୋତ୍ତମ ଭଗବାନଙ୍କ ସାମ୍ନାରେ ଏଇଠି ଶଙ୍କର ଭଗବାନ ଅଛନ୍ତି, ହରି ଆଉ ହରଙ୍କର ଭେଟରେ ସମସ୍ତ ବୈଦିକ ବିଦ୍ୱାନମାନେ ଆମର ଆସି ରୁଦ୍ରାଭିଷେକ କରିଛନ୍ତି ଏବଂ ତ୍ରିମ୍ବକ ମନ୍ତ୍ର ଜପ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ଏବଂ ସମସ୍ତ ଭକ୍ତମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। କେମିତି ପିଲାଟିର କେମିତି ତା'ର ଶରୀର ଆରୋଗ୍ୟ ହେଉ, ଶରୀର ଆରୋଗ୍ୟ ନିମିତ୍ତ ଆମର ସଂକଳ୍ପ ମଧ୍ୟ କରାଯାଇଛି। ଆମ ଗହଣରେ ଆମର ଆଜ୍ଞା ଅଛନ୍ତି, ସମସ୍ତେ ରହିକରି ଆମେ ଏଭଳି ଭାବରେ ଏକ ପ୍ରଭୁଙ୍କ ଶରଣାପନ୍ନ ହୋଇଛୁ ଯେ ପ୍ରଭୁ ତାକୁ କେମିତି ରକ୍ଷା କର, ସେ ପିଲାଟିକୁ କେମିତି ସୁସ୍ଥ ଆରୋଗ୍ୟ କରିଦିଅ, ଜଗତର କଲ୍ୟାଣ ହେଉ, ଏଇଭଳି ଭାବରେ କଲ୍ୟାଣ ଭାବନା ନେଇ ଆମେ ଆଜି ସମସ୍ତେ ଏକାଠି ହେଇଛୁ। ଯେଉଁ ଛୋଟ ପିଲାଟି ତା'ର ଶରୀରର ଅସୁସ୍ଥତା ପାଇଁ 16 କୋଟି ଟଙ୍କା ଖର୍ଚ୍ଚର ଡାକ୍ତରମାନେ ବ୍ୟବସ୍ଥା କଲେ, ଆମେ ସମସ୍ତେ 16 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ସମର୍ଥ ନୁହଁ। ତେଣୁ ଆମର ବ୍ରାହ୍ମଣମାନେ, ବୈଦିକ ବ୍ରାହ୍ମଣମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ ଏ ରୋଗ ଆରୋଗ୍ୟ ହେବ। ଏଇ ନିଷ୍ପତ୍ତି ନେଇ ଆଜି ସଂକଳ୍ପ କରି ପ୍ରଭୁ ଜଗନ୍ନାଥଙ୍କ ପୀଠରେ, ଜଗନ୍ନାଥଙ୍କ ସାମ୍ନାରେ ଆମେ ତା ପାଇଁ ରୁଦ୍ରାଷ୍ଟାଇରେ ଅଭିଷେକ କଲୁ ଏବଂ ମହାମୃତ୍ୟୁଞ୍ଜୟ ଜପ ଓ ତ୍ର୍ୟମ୍ବକ ମନ୍ତ୍ର ଜପ କଲୁ। ଆମେ ସମସ୍ତେ ଏଇ ରାଧାବଲ୍ଲଭ ମଠର ପ୍ରାଙ୍ଗଣରେ ଏଇ ଅନୁଷ୍ଠାନଟି କରିଛୁ। ତେଣୁ ରାଧାବଲ୍ଲଭ ମଠର ମହନ୍ତ ମହାରାଜଙ୍କୁ ଆମେ ଏଥିପାଇଁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ। ପ୍ରଭୁଙ୍କ ଠାରେ ଆମର ପ୍ରାର୍ଥନା ଏ ପିଲାର ଶରୀର ଯଥାଶୀଘ୍ର ଆରୋଗ୍ୟ ହେଉ, ଏତିକି କାମନା କରି ବୈଦିକ ବ୍ରାହ୍ମଣ ପରିଷଦ ଆଜି ତା ପାଇଁ ଶେଷରେ ହରିବୋଲ ମଧ୍ୟ ଅନ୍ୟାନ୍ୟ ଭକ୍ତମାନଙ୍କ ଗହଣରେ ତା ପାଇଁ ଦିଆହେଇଛି। ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମର ରୁଦ୍ର ଯିଏ ହେଉଛନ୍ତି ଅକର୍ମକର୍ମଦାୟକ ତାଙ୍କ ନିକଟରେ ସମସ୍ତେ ପ୍ରାର୍ଥନା ଏକମନ ହୋଇ କରିଛୁ, ପିଲାଟିର ଶରୀର ଆରୋଗ୍ୟ ହେଉ। ଜୟ ଜଗନ୍ନାଥ।